ଜଣଙ୍କ ଅଛି। ମୁଁ ଜିମ୍ ଯାଉଛି ଏବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜନମଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 7:30 ଟାଇମ୍ ହେଲା। ଗୋଟେ ଲୋକେସନ୍ରେ ଅଛି, ବାଇକ୍ ଉପରେ ବସିକି ଆଜି ବ୍ଲଗ୍ ଷ୍ଟାର୍ଟିଂ କରୁଛି। ଆଜି ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଫାଇନାଲି ଏବେ ବାହାରକୁ ପଳେଇ ଆସିଲି, ହୋଟେଲକୁ ଯିବି। ଗେଟ୍ ଲକ୍ ଟୁରିଷ୍ଟ ଗାଡ଼ି ଗୋଟେ ଅଛି, ହୋଟେଲରେ ବୋଧେ ଗେଷ୍ଟ ଅଛନ୍ତି। ଆଉ କାଲି ରାତି ପ୍ରାୟ 3 ହେଇଗଲା ଶୋ ଶୋ, କାଲି ବାର୍ଥଡ଼େ ଥିଲା, ସେଇଟା ଏଡିଟିଂ କରିବାର ଥିଲା, ସେଥିପାଇଁ ଟାଇମ୍ ଲାଗିଲା। ରାତି 3 ହେଇଗଲା, ସକାଳୁ ଗୋଟେ ଆମର ମାମୁଁ ଘର ଗାଁ ପିଲା ଗୋଟେ ଗଲା ଗାଁକୁ ବପୁ ବୋଲି, ତାର କ'ଣ ଟିକେ ଦେହ ଅସୁବିଧା ହେଇଛି, ସେଥିପାଇଁ ସେ ଫୁଲବାଣୀ ଯିବ କାମ ଅଛି ବୋଲି 2-3 ହେଲା ଆସିଥିଲା। ଆଜି ଗଲା ହାରି ସେ ଗଗନ ଘରେ ବି ଗଲେ, ତାଙ୍କ ସହିତ ଯାଇଛି ଆଜି। ଚାଲନ୍ତୁ ଗେଟ୍କୁ ପଳେଇ ଆସିଲି, ଚାଲନ୍ତୁ ଭିତରକୁ ଯିବା। ସବୁ ଲୋକ ଅଛି, ଉଠି ନାହାନ୍ତି ବୋଧେ ଆଜି, ସେ କୁଟିମାନେ କୁଆଡ଼େ ଗଲେ ଦେଖିବାକୁ ପଡ଼ିବ, ଟାଇମ୍ ବି ହେଇଗଲାଣି। ଆଜି ଭାତ ନଥିଲା, ପଖାଳ ଭାତ, ସେଥିପାଇଁ ଉପମା ଟିକେ କରିଛି, ସୁଜି କାଢ଼ିକି କୋବି ଉପମା, ଓ କାଲିର ଡାଲି ଭଳି ଥିଲା, ତାକୁ ଟିକେ ଗରମ କରିଦେଇଛି। ଭଲ ଅଛି ଡାଲି, ଡାଲିକୁ ଉପମା ଖାଇବା, ଖାଇବା ଷ୍ଟାର୍ଟିଂ କରିଦେବା। ଫାଇନାଲି ଏବେ କାମ ଯାଉ ରେଡ଼ି ହୋଇଯାଇଛି, ଏରଳରେ ପାଣି ବର୍ଷା ପଡ଼ୁଛି, ସେ କଲା ଭଳିଆ ଆଉ ଜୋରସେ ଆସିନି ଏଇଟା। ଦୋକାନ ବି ଖୋଲିଗଲାଣି, ପୁରା ପାଗ ମେଘୁଆ ଅଛି। ଜିତୁ ଭାଇ କ'ଣ ଗଲା? ଫାଇନାଲି ଏବେ କମ୍ପାନୀରେ ପହଞ୍ଚିଗଲି, ଅଭିଷେକ ଆସିଲି ଆଜି, ବର୍ଷା ବି ଉଦା ହେଇ ଆସିବାକୁ କହିଲା, ବର୍ଷା ହେବି ଦେଖିବା ସେ ପୁରା ସ୍ପ୍ରେ କଲା ଭଳିଆ। ଆମର ଡ୍ରାଇଭର ଭାଇ ଆସିଲା ଏବେ, ଆଉ 2 ପିଲା ଆସିନାହାନ୍ତି, ବୁଲୁ ଯାଇଛି ଆଣିବା ପାଇଁ, ଚାଲନ୍ତୁ କାମ। ବର୍ତ୍ତମାନ ଟାଇମ୍ 9:30 ହେଲା, ଚା ପିଇ ଆସିଲୁ, ଅନୁକୂଳିଆ ଭାଷାରେ ପିଇତେ ଆସିଲୁ, ପାଣ୍ଡେ ଭାଇ ମୁଁ ଆସିଛୁ, ଆଉ ଆଖି ଆସିନାହାନ୍ତି, ଆସିନି, ସବୁ କାମ ଚାଲିଛି। ଆମେ କେବଳ ପଳେଇ ଆସିଛୁ ଭିଡ଼ିଓ ବନେଇବା ପାଇଁ, ଆଜି ଟିକେ ମାନ୍ଦୁଆ ମାନ୍ଦୁଆ ଲାଗୁଛି, ଶନିବାର ଆଜି ପାଗଟା ହିଁ ଟିକେ ମେଘ ପାଗ। ଫାଇନାଲି ସମସ୍ତେ ଖାଇବା ଷ୍ଟାର୍ଟିଂ କରିଦେଲେ, ଗୋଟେ ନା 2 ମାସ ଥିଲେ
ବର୍ତ୍ତମାନ ଏବେ ରୁମକୁ ପଳାଇ ଆସିଛି ଦେଖିପାରୁଥିବେ ରୁମରେ ବାଲକୋନି ଅଛି ଏଇ ଆମର ସାନ ଟୋକା ଆସିଲା ବେଳେ ଟିକେ ବର୍ଷା ହେଲା ଗୋଟେ ଗୋଟେ ଲୋକାଲ ଭାଇ ଜଣେ ନେଇକି ଆସିଲା ମାଲିଆଲମ ଭାଇ ମୋତେ ଚାଲି ଚାଲି ଆସିଥିଲି ବର୍ତ୍ତମାନ ଏବେ ତ କିଛି କାମ ନାହିଁ ଡ୍ୟୁଟି ସାରିକି ଆସିଛି ଏବେ ଯାଇକି ରୁମ୍ ଟିକେ ଫ୍ରେସ୍ ଫ୍ରାସ୍ ହେବି ତା'ପରେ ଏସି ନେବି ଏଡିଟିଂ କରିବାର ଅଛି ରାତିରେ ଆଉ ଦେଖିବା କାଲି ରବିବାର ଅଛି କାଲି ଆମର କାମ ନାହିଁ ଚେଷ୍ଟା କରିବା କୁଆଡ଼େ ଆପଣମାନଙ୍କୁ ଭଲ ଜାଗା ଟିକେ ଦେଖାଇବା ପାଇଁ ଆଉ କ'ଣ କହୁଛୁ କହ ହାଏ ଖାଲି ହାଏ ଆଉ କିଛି ନାହିଁ କ'ଣ କହିବି ଆଉ ମୁଁ ଜିମ୍ ଯାଉଛି ଏବେ ଏବେ 2 ମାସ ହେଇଛି ଭାଇ ମୁଁ ଜିମ୍ ଯିବାର ଆଉ ବାହାରିଛି ନାହିଁ ଆପଣ କୁହନ୍ତୁ ଓ ଏମିତି ଟିକେ ଟିକେ ବାହାରିଛି ଆଉ ଟିକେ ଟିକେ ବାହାରିଛି ଆଉ ଆମର ଆସିଲେ ଆଉ ଗୋଟେ ବଡ଼ ଭାଇ ଜିମ୍ ଯାଉଛି ଆମର ପାଣ୍ଡେ ଭାଇ ଏବେ ଭାତ ଖାଇକି ଆସିଲେ କାଲି ସମସ୍ତେ ଖୁସି କାଲି କାମ ନାହିଁ ଆମର ସବୁ ଏନ୍ଜୟ କରିବେ ରବିବାରରେ ନାଇଁ କି ଖାଲି ହଁ